ଦହ ଖରାକୁ ଅସମ୍ଭାଳ କୁଳୁକୁଳି ତତଲା କଢ଼େଇରେ ସତେ ଭାଜି ହେଉଛି ଓଡ଼ିଶା। ଟାଣୁଆ ଖରାରେ ଜନଜୀବନ ଅସ୍ତବ୍ୟସ୍ତ, ଉତ୍ତପ୍ତ ସହର ଭିତରେ ରେକର୍ଡ କରିଛି ରାଜଧାନୀ। କିଛି ଏମିତି ଏବେ ଓଡ଼ିଶାର ସ୍ଥିତି। ପାରଦ ବଢ଼ୁଛି, ଖସୁଛି ମଣିଷର ପାରା। ଗଲା କିଛି ଦିନ ହେବ ଅସହ୍ୟ ଗରମରେ ସନ୍ତୁଳି ହେଉଛି ମଣିଷ। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୁକ୍ରବାର ଅପେକ୍ଷା ଶନିବାର ତାପମାତ୍ରା 1-2 ଡିଗ୍ରୀ କମ୍ ଥିଲେ ବି ପ୍ରବଳ ଗରମ ଅନୁଭୂତ ହେଉଛି। ଆଜି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି, ବୌଦ୍ଧ ଓ ଭୁବନେଶ୍ୱରକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା ରାଜ୍ୟରେ ଅଂଶୁଘାତର ଆଶଙ୍କା ବଢ଼ାଇଛି। ରାଜ୍ୟରେ 8 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବାବେଳେ ଅନୁଗୁଳରୁ 5, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସବୁ ଡାକ୍ତରଖାନାକୁ ଅଂଶୁଘାତ ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସଜାଗ ରହିବା ସହ ଖରାରେ ବେଶୀ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଗୋଟେ ଓଦା କପଡ଼ା ପକାଇକି ପଖାରେ ବିଛିଲେ ବି କମିଯିବ, ଟେମ୍ପରେଚର କମିବ, ତା ଦେହ ମୁଣ୍ଡ ଧୋଇ ଦିଆଯାଇପାରେ। ଯଦି ସୁବିଧା ଅଛି ଗୋଟେ ନିୟରେଷ୍ଟ ଗୋଟେ ଏସି ରୁମ୍ କି କୁଲର୍ ଥିବା ରୁମ୍କୁ ନେଇଗଲେ ଟେମ୍ପରେଚର କହିଲି ସେଡ୍ ଦେନ୍ କୁଲିଂ ଡାଉନ୍ ଟେମ୍ପରେଚର, ଥାର୍ଡ ହେଉଛି ଡିହାଇଡ୍ରେସନ୍ କରେକ୍ସନ୍। ଏଇ ତିନିଟା ହେଉଛି ମେନ୍ ଷ୍ଟେ ଟ୍ରିଟମେଣ୍ଟର, ନିହାତି ଔଷଧପତ୍ର ବଡ଼ କାମ ନାହିଁ। ଖାଲି ଅଂଶୁଘାତ କାହିଁକି, ଅସହ୍ୟ ଗରମ କାରଣକୁ ରାଜ୍ୟରେ ବୃଦ୍ଧି ପାଇଛି ଜଙ୍ଗଲ ନିଆର ଆଶଙ୍କା, ଯାହାର ସଦ୍ୟତମ ଉଦାହରଣ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରୁ। ନିଆଁ କବଳରେ ନୀଳଗିରିର କୁଲଟିହା ଅଭୟାରଣ୍ୟ ଜଳିପୋଡ଼ି ପାଉଁଶ ହୋଇଯାଉଛି ଛୋଟ ବଡ଼ ମୂଲ୍ୟବାନ ଗଛ। ଗ୍ରାମବାସୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ହେଉଥିଲେ ବି ନିଆଁକୁ ଆୟତ୍ତକୁ ଅଣାଯାଇପାରୁ ନାହିଁ। ସେପଟେ ନିଆଁ ଲାଗି ଛାରକାର ହେବା ସ୍ଥିତିରେ ମାଲକାନଗିରି ବଣ୍ଟା ଘାଟିର ବଣ୍ଟା ପାହାଡ଼। ଏସବୁ ଭିତରେ କିନ୍ତୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ଖବର। ଆସନ୍ତାକାଲିଠୁ କାଳବୈଶାଖୀର ସମ୍ଭାବନା ରହିଥିବାରେ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। 7 ଓ 8 ତାରିଖ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି, ଫଳରେ ରବିବାର 2-4 ଡିଗ୍ରୀ କମିପାରେ ତାପମାତ୍ରା। ବର୍ଷା ପାଇଁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 40-50 କିଲୋମିଟର ବେଗରେ ପବନ ବହିପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7-8 ତାରିଖରେ ପୁରା ରାଜ୍ୟରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ସାମାନ୍ୟ ଟୁ ମଧ୍ୟମ ବାରିଶ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ବି ହେବାର ସମ୍ଭାବନା ରହିଛି, ଯାହାର କି 40-50 କିଲୋମିଟର ଆୱାରରେ ପବନ ବହିପାରେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ମଧ୍ୟରେ ବାହାରେ ଖେଳିବାକୁ ବାରଣ କରିଛନ୍ତି ଏସ୍ଆର୍ସି। ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କ୍ରୀଡ଼ା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନୀଳଗିରିରୁ ପ୍ରିୟନାଥ ବେହେରା, ଚିତ୍ରକୁଣ୍ଡାରୁ ଜଗନ୍ନାଥ ତଳାଇ ଏବଂ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।